କହିଲେ ବୋଧେ ଆମକୁ ଲୋକ ଖରାପ ଭାବିବେ, କାହିଁକିନା ଆପଣ ଏତେ ଭାଇରାଲ। କ'ଣ କହିବେ, ଏଥର ପୁଣି ଥରେ ଗୋଟେ ଭଜନରେ 20 ବର୍ଷ ପରେ ଆସୁଛନ୍ତି, ଆଖିରେ ଲୁହ ଆମକୁ ସ୍ପଷ୍ଟ ଦେଖାଯାଉଛି। କେତେ ପରିଶ୍ରମରେ ଆପଣ ସୁଟିଂ କରିଥିବେ। କ'ଣ ଅନୁଭୂତି ସେୟାର କରିବେ? ଅନୁଭୂତି ଆଉ କ'ଣ କହିବି? ଆପଣ ତ ଦେଖୁଛନ୍ତି 20 ବର୍ଷ। ବହୁତ ଜାଗାରେ କହିଛି ମୁଁ ଯେ 1ରୁ 20 ଯାକେ ଯଦି ଗଣିବେ ବେଲେ ଲୋକ, ଯଦି 1ରୁ 20 ଯାକେ ବି ଗଣିବେ, ତାହେଲେ ବି ଲୋକ ବୋର୍ ହେଇଯିବେ। 20 ବର୍ଷ ମୁଁ ଠିକ୍ ଅଛି କରିଛି। ଆଉ ଏଇଟା ମୋର କିଛି ବାହାଦୁରୀ ନାହିଁ। ତା ଆଗରୁ ବି ମୋତେ ଲୋକମାନେ ପଚାରନ୍ତି, ନେକ୍ସଟ କ'ଣ, କ'ଣ କରିବ କ'ଣ? ମୁଁ କହିଲି, ମୋର ଦ୍ୱାରା କିଛି ହେବନି। ଜଗନ୍ନାଥ କି ମହାପ୍ରଭୁ ଭଗବାନ, ସେ ସର୍ବେସର୍ବା, ଯଦି ମହାପ୍ରଭୁ ଜବରଦସ୍ତି କିଛି ସୁନା କଳସ ବିଭୂତି ଉପରେ ଆଣିକିରି ଢାଳିବେ, ତାହେଲେ ଯାଇକରି କିଛି ହେଇପାରିବ ବୋଧେ। ଏଇଟା ହିଁ ସେଇଟା। ଆଉ ନହେଲେ ଆପଣ ମାନଙ୍କୁ ଲାଗୁଛି ଯେ 20 ବର୍ଷ ପରେ ସେଇଟା ହେବ, ଆଉ ଯେଉଁଟାକି ମୁଁ ଭାବୁଥିବି, ସେଇଟା ମୋତେ ସେଠିକି ସମ୍ବଲପୁରରେ ଥାଇକିରି, ମୋତେ ଦୂରରେ ଥାଇକିରି, ମୁଁ ତ ଏଠି ରହୁନି ବି ନା, ତ ସେଠୁ କେହି ଜଣେ ମୋତେ ଡାକିବେ, ବାବୁ ଭାଇ ବୋଲି ଯେ ଜଣେ ଡାକିବେ, ଆଉ ସେ ଡାକିବେ, ଆଉ ତାପରେ ମୁଁ ଆସିବି ଆଉ କାମ ବି କରିବି। ଏଇଟା ଗୋଟେ ସ୍ୱପ୍ନ ନୁହଁ କ'ଣ? ଦେଖନ୍ତୁ ଆପଣ, ପ୍ରେସ୍ ବାଲା କେତେ ଜଣ ଅଛନ୍ତି। ମୁଁ ଯେଉଁ ଜାଗାର ସେଇଠି ଏତିକି ଲୋକ ଦେଖିଲା, ଏଇଟା ବି ମୋତେ ବିଶ୍ୱାସ ହେଉନି କି ମୁଁ ଭାବିନଥିଲି ବି। ସମସ୍ତଙ୍କର ଥାଏ କି ଏମିତି ହୁଅନ୍ତା, ସେମିତି ହୁଅନ୍ତା, କିନ୍ତୁ ବାସ୍ତବିକତାରେ ଯେତେବେଳେ ମାପକାଠିରେ ଆମେ ଯେତେବେଳେ ଭାବୁ, ଗୋଟେ ଗୋଟେ ଷ୍ଟେପ୍ ନେଇକିରି, ଏଇଟା ଗୋଟେ ଅସମ୍ଭବ ଜିନିଷଟେ। ଏଇଟା ଅସମ୍ଭବ ଜିନିଷକୁ ସେ ଭଗବାନ ସମ୍ଭବ କରିଛନ୍ତି। ଆଉ ମୁଁ ସେ ବିଷୟରେ କିଛି କହିପାରିନି। ଯାହା ଉପରବାଲା ଯେମିତି କରିବେ ଭଜନରେ ସେମିତି। କ'ଣ ଆପଣ ମାନେ ଆପଣଙ୍କର ନ୍ୟାଚୁରାଲ ଅଭିନୟ ରହିଲା, ଆଖି ଲୁହ ଆସିଗଲା, କ'ଣ ରହିଛି ସେ ଭଜନରେ? ଭାବପ୍ରବଣତା କ'ଣ ରହିଛି? ଦେଖ, ସବୁ ଜାଗାରେ ଅଭିନୟ ତ ହେଉଛି ପ୍ରଥମେ ଭାବ। ଅଭିନୟର ପ୍ରଥମେ ଜିନିଷଟା ଆପଣ ବୁଝିବେ ଜିନିଷଟା କ'ଣ, ତାପରେ ହୃଦୟକୁ ନେବେ, ତାପରେ ସେ ଭାବଟାକୁ ଯିଏ ଯାହା ଯେମିତି ଯେଉଁ ଆମେ କହୁଛେ, ସେ ଅମକାଟା ଭଲ ଫୁଟେଇଲା। ଫୁଟେଇଲା ମାନେ କ'ଣ? ସିଏ ତାର ଭିତର ଭାବନାଟାକୁ କେତେ ଭଲ ଭାବରେ ସାମ୍ନା ବାଲା ଯିଏ ଦେଖୁଛି, ତା ହୃଦୟକୁ ସେଇଟା ପହଞ୍ଚେଇ ପାରୁଛି। ସେ ସେଇଟା ତା ନିଜର ଭାଷାରେ, ଯେଉଁ ଭାଷାରେ ସେ କହୁଛି, ସେ ଭାଷା ମାନେ ଯେଉଁ ସମ୍ବଲପୁରୀ, ଇଂଲିଶ, ଓଡ଼ିଆ, ଏ ଭାଷା ନାହିଁ। ଯେଉଁ ଭାଷାରେ ସେଇଟା ତା ମାନେ ଅଭିନୟର ଯେଉଁ ଭାଷା ଥାଏ, ତାର ହାତ ଅଙ୍ଗ ଭଙ୍ଗୀ, ସେ ଗୋଟେ ଭାଷା। ତ ତା ଯେଉଁ ଭାଷାରେ ବୁଝୁଛି, କେତେ କ୍ଲିଅରଲି ସେ ସାମ୍ନା ବାଲାକୁ ସେଇଟା ବୁଝେଇ ପାରୁଛି, କନଭେ କରିପାରୁଛି, ସେଇଟା ହେଉଛି ସେଇଟା ଗୋଟେ ଭାବନା। ନହେଲେ ନା ଆସିବନି। ପ୍ରଥମେ ଆପଣ ଭାବିବେ, ତାପରେ ସେ ଭାବନାଟାକୁ ସାମ୍ନା ବାଲାକୁ ଆପଣ ନେବେ। ଆଧୁନିକ ଗୀତରେ ନାଚୁଥିଲେ କି ଲୋକଗୀତ ହେଉଛି ନାଚୁଥିଲେ, କିନ୍ତୁ ପ୍ରଥମ ଥର କରି ଭଜନକୁ ଆସୁଛନ୍ତି, ତା ଦେହରେ କ'ଣ ମାନେ ଆପଣ ଡିଫରେଣ୍ଟ ଫିଲ୍ କଲେ? ମୁଁ ଟିକେ ଅଲଗା କଥାକୁ ନେବି କଥାଟା। ବହୁତ ଲୋକ ଭାବନ୍ତି ଯେ ଇଏ ସିରିୟସ୍ ମ୍ୟୁଜିକ୍ ଦେଉଛି ମାନେ ଲାଇଟ୍ ମ୍ୟୁଜିକ୍ ଦେଇପାରିବନି, ଇଏ କମେଡ଼ି କରୁଛି ମାନେ ସିରିୟସ୍ ଆକ୍ଟିଂ କରିପାରିବନି, ଇଏ ସିରିୟସ୍ ଆକ୍ଟିଂ କରୁଛି ମାନେ। ବହୁତ ଭୁଲ ଧାରଣା। ହଁ, କେତେବେଳେ ମୁଁ ଜିନିଷ ମାନେ କହୁଛି, ସମସ୍ତେ ତ ଜ୍ଞାନୀ ଗୁଣୀ ମାନେ ଅଛନ୍ତି। ମୁଁ କହିବାକୁ ଚାହୁଁନି ଯେ ଭଗବାନ ଆମକୁ କେତେବେଳେ ଇନବିଲ୍ଡ ଜିନିଷ ଦେଇଥାନ୍ତି। ମନେକର କାହାକର ଫେସ୍ ଯେମିତି ଚେହେରା ଅଛି, ତ ସେଇ ଜାଗାରେ କ'ଣ ହେବ? କେତେ ଲୋକ ହସୁଥିଲେ ବି ଦେଖିବେ କାନ୍ଦିଲା ପରି ଲାଗୁଥିବ, କେତେ ଲୋକ କାନ୍ଦୁଥିଲେ ବି ଦେଖିବେ ହସିଲା ପରି ହେବ। ସେଇଟା ଅସୁବିଧା ହେଇପାରେ। କିନ୍ତୁ କୌଣସି ଆକ୍ଟର, କୌଣସି ଅଭିନେତା, ସେ କେହି ବି ହଉ, ମୁଁ ହଉ କି ଯିଏ ହଉ, ସମସ୍ତେ ସବୁ କରିପାରିବେ। ବାକି ତା ବଡି ପରମିଟ୍ କରୁଥିବାର କଥା। ପ୍ରଥମେ ତ ତାର ଫିଗର ସେଇ ପରି ଥିବାର କଥା। ଟ୍ୟାଲେଣ୍ଟ ବି ପଛ କଥା। ପ୍ରଥମେ ସେଇଟା ସେ ସେମିତି ଲାଗୁଥିବା କଥା। ପହିଲା ଫିଜିକ୍, ତାର ଭଏସ୍ଟି ଥିବା କଥା ସେଇ କ୍ୟାରେକ୍ଟର ପାଇଁ, ସେଇ ଚରିତ୍ର ପାଇଁ। ଆଉ ସବୁ ଚରିତ୍ର, ସବୁ ଅଭିନେତା ମାନେ ସବୁ ଚରିତ୍ର କରିପାରିବେ। ଆଉ ସେଥିପାଇଁ ଭଜନ ହଉ କି ଆଧୁନିକ ହଉ, କଳା ତ ଆମେ ଏ କଳା ଠାକୁର କେତେ ଜଣେଇଲେ ଆପଣ ମନର ଦୁଃଖ କଥା? ସେ ଜାଣିଲେ, ମୁଁ ଜାଣିଲି। ଶୁଣିଲେ? ଆଜ୍ଞା? ଆପଣ ଦୁଃଖ ଶୁଣିଲେ? ସେ ଜାଣିବେ, ମୁଁ ତ ଟେକିଦେଲି ହାତ। ବି କିଛିଟା ପ୍ରୋଜେକ୍ଟ କରିପାରିଥାନ୍ତେ। ତ ଏବେ ବି ସମୟ ଅଛି। ସେମାନଙ୍କୁ ମୋ ତରଫରୁ ହାତ ଯୋଡ଼ି କହିବି, ବିଭୂତି ଭାଇ ଜଣେ ଯେମିତି କହିଲେ, ସିଏ ଟଙ୍କାକୁ ଭଲ ପାଆନ୍ତିନି, ତାଙ୍କ ଅଭିନୟକୁ ଭଲ ପାଆନ୍ତି। ଆଉ ଆଜି ଯାଏ ମଧ୍ୟ କହିବି, ସମସ୍ତେ ଭାବୁଥିବେ ବୋଧହୁଏ ବିଭୂତି ଭାଇ ଆଉ ବାବୁ ବାବୁଙ୍କ ଭିତରେ କିଛି ଗୋଟେ ଟଙ୍କାକୁ ନେଇ ମନସ୍ଥ ହେଇଛି, ଯେଉଁ କିଛି ଟଙ୍କା ପାଇଁ ବିଭୂତି ଭାଇ ଏଠିକି ଆସିଛନ୍ତି। ମୁଁ ସମସ୍ତଙ୍କୁ ହୃଦୟରୁ କହୁଛି, ଏଯାଏ ମୁଁ ବିଭୂତି ଭାଇଙ୍କୁ କେତେ ଟଙ୍କା ଦେବି କହିନାହିଁ। ଦେବି କି ନ ଦେବି, ସେଇଟା ବି ଆପଣମାନଙ୍କ ପାଖରେ ମୁଁ କହୁନାହିଁ। କିନ୍ତୁ ବାସ୍ ମୁଁ ଗୋଟିଏ ଜିନିଷ ଦେଇଛି, ଯେଉଁ ତାଙ୍କର ଅଭିନୟ ସମଗ୍ର ଓଡ଼ିଶାବାସୀମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିଛି। ଧନ୍ୟବାଦ ଦେବି ମୋର ପ୍ରଯୋଜକ ରାଘବ ଭାଇଙ୍କୁ। ଯେତେବେଳେ ମୁଁ କହିଥିଲି, ଭାଇ, ଓଡ଼ିଶା ମ୍ୟୁଜିକ୍ର ଗୀତଟି, ମୁଁ ଯେତେବେଳେ କହିଥିଲି, ଭାଇ, ଆମେ ସେ ବିଭୂତି ଭାଇଙ୍କୁ ନେଇକି କରିବା ଏ ଗୀତଟି, ସିଏ ବି ଜାଣିନାହାନ୍ତି। ସିଏ ତାଙ୍କର କାର୍ଯ୍ୟବ୍ୟସ୍ତରେ ସିଏ ଜାଣିନାହାନ୍ତି ଯେ ଏ ଅଭିନୟ କେମିତି କରିବେ, କ'ଣ କରିବେ। କିନ୍ତୁ ବାସ୍ ସେ କହିଲେ ଯେ ନିଶ୍ଚିତ ଭାବରେ ଜଣେ ଅଭିନେତା ପାଖରେ ଯଦି ଅଭିନୟ ଅଛି, ନେଇକି କାର୍ଯ୍ୟ କର। ତ ମୁଁ ବିଭୂତି ଭାଇଙ୍କ ସହିତ କଥା ହେଇଥିଲି। ତ ମୋତେ କେଉଁଠି ନା କେଉଁଠି ଲାଗିଲା, ଆଜି ବି ତାଙ୍କ 20 ବର୍ଷର ଅଭିନୟ କେବେ ଲିଭି ଯାଇନାହିଁ। ସେଇ ଅଭିନୟ ଦେଖିବାକୁ ମିଳୁଛି। ଆଉ ସେ ଅଭିନୟକୁ ଏତେ ଯିଏ ଭଲ ପାଆନ୍ତି ସୁଦୂର ସମ୍ବଲପୁରରୁ ସେ ଆସି ଭୁବନେଶ୍ୱରରେ ପହଞ୍ଚିଗଲେ, ଯେ ନା କୌଣସି ଟଙ୍କା ପାଇଁ ନା କୌଣସି କିଛି ଉପରକୁ ଚାଲିଯିବାର ଆଶା ପାଇଁ, ବାସ୍ ସେ ଯେଉଁ ଆଖିର ଲୁହ କଥା ତାଙ୍କର କହୁଥିଲେ, ଏଇଟା ମୁଁ ସତରେ କହିବି, ହୁଏତ ଆପଣମାନେ ଭାବିପାରନ୍ତି ବୋଧହୁଏ ଏଇଟା ଗୋଟେ ଅଭିନୟ, ଆମ ଜୀବନ କାଳ ଭିତରେ ବାସ୍ ସେମିତି ଅଭିନୟ କରୁ। ଆଜି ସେଥିରେ ସୁଟିଂ କରୁଥାନ୍ତି, ବୋଧେ ମୁଁ ଭାବିଲି 20 ବର୍ଷ ପୂର୍ବରୁ ଯିଏ ଅଭିନୟ କରିଥିଲେ ଆଜି ସୁଟିଂ ସମୟରେ ଖାଇବା ପାଇଁ ମାଗିବେ, କେଉଁଠି କ'ଣ କହିବେ, ଯିଏ ମୋତେ ଜଲ୍ଦି ଛାଡ଼ କ'ଣ କର, ଯିଏ ଶେଷ ପର୍ଯ୍ୟନ୍ତ ଯିଏ ହସି ହସି ଅଭିନୟ କରୁଥିଲେ, ଯିଏ ତାଙ୍କ ସେ ହସ ଭିତରେ ଯେଉଁ କଷ୍ଟ ଆଉ ହସ, ମାନେ ଗୀତଟି ଥିଲା ସେଡ଼୍, ସେ ସେଡ଼୍ ଭିତରେ ସିଏ ହସ। ମୁଁ ଯେତେ ଭାଇ ଆମେ କିଛି ଖାଇବାକୁ କ'ଣ, ନାଇଁ ନାଇଁ କିଛି ନାହିଁ ଆମେ ସାରିବା, ଆଉ ଏଯାଏ ସେ ନ ଖାଇକି ମଧ୍ୟ ଯଦି ଏଠି ଛିଡ଼ା ହେଇଛନ୍ତି, ବୋଧହୁଏ ମୁଁ ଯଦି କହିବି ସେ କିଛି ଟଙ୍କା ପାଇଁ ଛିଡ଼ା ହେଇଛନ୍ତି, ଏଇଟା ମୋତେ ଜଗନ୍ନାଥ ବି ମାଫ କରିବେନି। ବାସ୍ କେବଳ ସେ ତାଙ୍କ ଅଭିନୟ ପାଇଁ ଏଠି ଛିଡ଼ା ହେଇଛନ୍ତି। ଯେତେ ଦେଖୁଥିବା ନିର୍ଦ୍ଦେଶକମାନଙ୍କୁ କହିବି, ଯଦି ଆପଣଙ୍କ ହୃଦୟରେ ଏମିତି ଭଲ ପାଇବା ଥାଏ, ଆପଣମାନେ ଡାଇରେକ୍ଟ ବିଭୂତି ଭାଇକି ଯୋଗାଯୋଗ କରିପାରିବେ। ମୁଁ କିଛି ନୁହଁ, ବାସ୍ ସେଇ ପ୍ରୋଜେକ୍ଟ ପାଇଁ ମୁଁ ଥିଲି ତାଙ୍କର ଗୋଟେ ଭାଇ। ଆଉ ତାଙ୍କୁ ମୁଁ ମଧ୍ୟ କହିସାରିଛି, କାଲି ଆପଣମାନେ ବୁଝିପାରିବେ, ମୁଁ କହିଛି ଭାଇ ତୁମେ ଯେବେ ବି ଭୁବନେଶ୍ୱର ଆସିବ ତୁମେ ମୋ ରୁମ୍ରେ ରହିବ, ଅଭିନେତା ଭାବରେ ନୁହଁ, ମୋର ଭାଇ ଭାବରେ ରହିବ। ତୁମେ ଯେଉଁଠି ବି ଅଭିନୟ କର, ଯେଉଁଠି ବି ଥାଅ, ମୋ ପାଖରେ ରହିବ। କାରଣ ଗୋଟେ କଳାକାର କଳାକୁ ମୁଁ ଜାଣିଛି, ସେ କଳାର କଷ୍ଟକୁ ମୁଁ ଜାଣିଛି। ତ ସେଥିପାଇଁ ମୁଁ ଚିନ୍ତା କଲି ତାଙ୍କୁ ନେଇ ଭଜନଟିଏ କରିବି, ଆଉ ଏଇ ଭଜନ ମାଧ୍ୟମରେ ସମଗ୍ର ଓଡ଼ିଶାବାସୀଙ୍କର ଯଦି ଭଲ ପାଇବା ରହିବ, ସେ ବହୁତ ଆଗକୁ ଯିବେ। କାରଣ ଆଉ ଗୋଟେ କଥା ଆପଣମାନେ ଜାଣିଛନ୍ତି କି ନାହିଁ, ସିଏ 2 ଦିନ 3 ଦିନ ହେଲା ଗୋଟେ ତାଙ୍କର ଅଫିସିଆଲ୍ ଚ୍ୟାନେଲ୍ ଖୋଲିଛନ୍ତି, ଯେଉଁ ଚ୍ୟାନେଲ୍ଟି ଖୁବ୍ କମ୍ ସମୟ ଭିତରେ ଆଜି ମୁଁ ଦେଖିଲି 1800 2000 ପାଖାପାଖି ସବସ୍କ୍ରାଇବର ବଢ଼ି ସାରିଛନ୍ତି। ଗୋଟେ କଣ୍ଟେଣ୍ଟ ପକାଇଥିଲେ, ସେଇଟା ପାଖାପାଖି 60,000 ଉର୍ଦ୍ଧ୍ୱ ଲୋକମାନେ ଦେଖି ସାରିଲେଣି। ତେଣୁ ମୁଁ କେଉଁଠି ନା କେଉଁଠି ଭାବୁଛି ବିଭୂତି ଭାଇଙ୍କ ଅଭିନୟକୁ ଦର୍ଶକମାନେ ଭଲ ପାଉଛନ୍ତି। ଯେଉଁ ଏବେ ଆଉ ସେ ଛି ଛି ନନିରେ ଆଉ ରହିବେନି, ତାଙ୍କର ନୂଆ ପରିଚୟ 20 ବର୍ଷ ପରେ ଜଣେ ଅଭିନେତା ଭାବରେ ସେ ଲୋକମାନଙ୍କ ପାଖରେ ପହଞ୍ଚିବେ। ବାସ୍ ପୁଣି ଥରେ ଦର୍ଶକମାନଙ୍କୁ ହାତ ଯୋଡ଼ି କହିବି, ଆମ ଗୀତଟି ଓଡ଼ିଶା ମ୍ୟୁଜିକ୍ ରିଲିଜ୍ ହେଉଛି, ବାସ୍ ସେ ଗୀତ ମାଧ୍ୟମରେ ବିଭୂତି ଭାଇଙ୍କୁ ଆପଣମାନେ ଭଲ ପାଇବା ଦେବେ। ଆଉ ଯଦି ମୁଁ ଆଜିର ଡେଟ୍ରେ ବି ମଧ୍ୟ କଥା ହେଉଛି, ଯେତେ ଦିନ ପର୍ଯ୍ୟନ୍ତ ମୋ କାର୍ଯ୍ୟ ଚାଲିଛି, ଯେଉଁଠି ମୋର ଆବଶ୍ୟକ ବିଭୂତି ଭାଇ, ମୁଁ ନିହାତି ଭାବରେ ତାଙ୍କୁ ନେଇ କାର୍ଯ୍ୟ କରିବି। ବାସ୍ ଗୋଟେ ଅଭିନେତା ଭାବରେ ବି ନେଇକି ନୁହଁ, ଗୋଟେ ଭାଇ ଭାବରେ ନେଇକି କାର୍ଯ୍ୟ କରିବି। କାରଣ ଜଣେ ମଣିଷ